ମୋର ମୂଳ କଥା ହେଉଛି ନବୀନ ପଟ୍ଟନାୟକ ଗୋଟେ ଯେଉଁ ଫ୍ଲେକ୍ସ ମାରିଛୁ ସେଥିରେ ସୂଚନା ଦେଇଛୁ ସବୁବେଳେ ଘୋଷଣା କରୁଛନ୍ତି ମୋ ସରକାର ଗରିବଙ୍କ ସରକାର ମୋ ସରକାର କୃଷକ ସରକାର ମୁଁ ଗରିବମାନଙ୍କ ସାଥିରେ ଅଛି ମୁଁ ଗୋଟେ ପ୍ରଥମ ଉଦାହରଣ ଆରମ୍ଭ କରିବି ବାର୍ଦ୍ଧକ୍ୟ ଭତ୍ତା ଆପଣଙ୍କୁ 10ଟା ରାଜ୍ୟର ସୂଚନା ଦେଇଛି ଏବଂ ପ୍ରଥମରେ ଆନ୍ଧ୍ର ଲେଖିଛି ଆନ୍ଧ୍ର 2250 ଟଙ୍କା ଦେଉଛି ତେଲେଙ୍ଗାନା 2000 ଟଙ୍କା ଦେଉଛି ଏବଂ 1500-1800 ମଧ୍ୟ ପଞ୍ଜାବ ହରିୟାଣା ଦେଲାଭଳି ଆମ ସରକାର ଅତି ପ୍ରିୟ ଗରିବ ସରକାର ମାତ୍ର 500 ଟଙ୍କା ଦେଉଛନ୍ତି ଏବଂ ଧାନ କ୍ଷେତ୍ରରେ ଛତିଶଗଡ଼ ଆଗରେ ଥିଲାବେଳେ ଏବଂ ଇଲେକ୍ଟ୍ରି କ୍ଷେତ୍ରରେ ଦିଲ୍ଲୀ ଆଗରେ ଥିଲା ଆମ ସରକାର ସବୁ କ୍ଷେତ୍ରରେ ପଛରେ ଅଛନ୍ତି ଆମର ଦାବି ହେଉଛି ଧାନ କୁଇଣ୍ଟାଲ ସର୍ବନିମ୍ନ 3000 ଟଙ୍କା କର କ୍ଷୀରକୁ 50 ଟଙ୍କା କର ଏବଂ ଚାଷୀ ପେନ୍ସନ୍ ଯେଉଁ ଲଢ଼େଇ କରୁଥିଲୁ ଯେଉଁଥିପାଇଁ ସରକାର କାଳିଆ କଲେ ସେ ଯୋଜନାରେ ଲୋକଙ୍କ ସହ ବିଶ୍ୱାସଘାତ କରିଛନ୍ତି ତା ବିରୁଦ୍ଧରେ ଆମର ପ୍ରେସ୍ ମିଟ୍ ଏବଂ ଘୋଷଣା କରୁଛୁ ତମାମ ରାଜ୍ୟରେ 30ଟା ଜିଲ୍ଲାରେ ପ୍ରତିଦିନ ନବୀନଙ୍କ ଶାସନ କାର୍ଯ୍ୟକାଳ ସମୀକ୍ଷା କରିବା ପାଇଁ ପଞ୍ଚାୟତରେ ବ୍ଲକରେ ବ୍ଲକସ୍ତରୀୟ ପଞ୍ଚାୟତର ପଞ୍ଚାୟତ ବସିବ ସେଇଠି ଲୋକମାନେ ସମୀକ୍ଷା କରିବେ ନବୀନ ତାଙ୍କ ବଜେଟ୍ର ମୋଟା ଅଂଶ 80% ଅଂଶ କେଉଁଥିରେ ଖର୍ଚ୍ଚ କରନ୍ତି ଏବଂ ଚାଷୀଙ୍କ ଜୀବିକା ପାଇଁ ମତ୍ସ୍ୟ ପାଇଁ ପଶୁପାଳନ ପାଇଁ ଗୋସମ୍ପଦ ବିକାଶ ପାଇଁ ଚାଷୀ ପୁଅର ଚାକିରି ଯୁବକର ଚାକିରି ପାଇଁ କେତେ ଖର୍ଚ୍ଚ କରିଛନ୍ତି ଆକୁ ନେଇ ତମାମ ଓଡ଼ିଶାରେ ପଞ୍ଚାୟତରେ ବସିବ ଏ ଆହ୍ୱାନ ଆଜି ଆମ ତରଫରୁ ଘୋଷଣା ହେଉଛି ଏବଂ ବାର୍ଦ୍ଧକ୍ୟ ଭତ୍ତା ସର୍ବନିମ୍ନ 1500 କରିବା ପାଇଁ ମହାସଂଗ୍ରାମ ହେବ ଗୋଟିଏ ଧାଡ଼ିରେ ସାରୁଛି ଏ ରାଜ୍ୟରେ 58 ଲକ୍ଷରୁ 60 ଲକ୍ଷ ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନେ ପେନ୍ସନ୍ରେ ଅଛନ୍ତି ସେମାନଙ୍କ ମଧ୍ୟରେ ଆମେ ଏଭିକିଟେସନ୍ କ୍ରିଏଟ୍ କରିବୁ ସେମାନଙ୍କୁ ଆମେ ପାଖାପାଖି 30 ଲକ୍ଷ ଲିଫ୍ଲେଟ୍ ଛାପିକିରି ଯୋଜନା ବାର୍ଦ୍ଧକ୍ୟ ଭତ୍ତା ବଣ୍ଟାଏ ପ୍ରତି ପଞ୍ଚାୟତଙ୍କ ହାତରେ ଖଣ୍ଡିଏ ଚିତ୍ର ଦେବୁ ଦେଖନ୍ତୁ ନବୀନ ପଟ୍ଟନାୟକ 20 ବର୍ଷରେ ତମ ସହ କେତେ ବିଶ୍ୱାସଘାତ କରିଛନ୍ତି ଗରିବ ପେଟୁ କେତେ ନାତ ମାରିଛନ୍ତି ଏ ରାଜ୍ୟର ପକେଟ୍ ପଇସାକୁ କେମିତି ଧନୀ ଲୋକଙ୍କୁ ଦେଇଛନ୍ତି ଗରିବ ଲୋକଙ୍କୁ ଠକିଛନ୍ତି ସେଇଥିପାଇଁ ଆଜିର ସାମ୍ବାଦିକ ସମ୍ମାନୀ ଆକୁ ନେଇକି ତମାମ ଓଡ଼ିଶାରେ ପଞ୍ଚାୟତ ହେବ ସେହି ଉଦ୍ଦେଶ୍ୟରେ ଆଜିର ସାମ୍ବାଦିକ ଆହ୍ୱାନ କରାଯାଇଛି ଆଜି ପ୍ରେସ୍ ମିଟ୍ କରିବାର କାରଣ ହେଉଛି ଆପଣମାନେ ଭଲ ଜାଣିଥିବେ ନବରଙ୍ଗ କୃଷକ ସଂଗଠନ 2010 ମସିହାରୁ ଆଜି ଓଡ଼ିଶା ଚାଷୀ ବୁଢ଼ା ବୁଢ଼ୀ ସମସ୍ତଙ୍କ ଆନ୍ଦୋଳନ କରୁଛି ଆମେ ଯେଉଁ କଥା ସୂଚନା ଦେଲେ ରାଜ୍ୟ ଶେଷ ଭାଇ ସୂଚନା ଦେଲେ ଯେଉଁ ଜିନିଷ ନେଇ ଆମେ ଲଢ଼େଇ କରୁଥିଲୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ବର୍ତ୍ତମାନ ଆମର କେମିତି ଧାନ କ୍ୱିଣ୍ଟାଳ କେମିତି 3000 ଟଙ୍କା ହେବ ତା ସହିତ ଆଜି ସବୁ ରାଜ୍ୟରେ ଆଜି ବୁଢ଼ାବୁଢ଼ୀଙ୍କ ବାଧ୍ୟତା କେଉଁଠି 1500 ଆନ୍ଧ୍ରପ୍ରଦେଶ 2250 ଗୋଆରେ 2000 ଦିଲ୍ଲୀରେ 2000 ସବୁ ରାଜ୍ୟରେ ଯେତେବେଳେ ବାଧ୍ୟତା ବେଶୀ ଅଛି 2000 କେଉଁଠି ଜାମ୍ମୁ କାଶ୍ମୀର 3000 ଅଛି କିନ୍ତୁ ଆଜି ଓଡ଼ିଶା ସରକାର କ'ଣ ପାଇଁ 500 ଟଙ୍କା ଦେଉଛନ୍ତି ୟାକୁ ନେଇକି ନବନିର୍ମାଣ କୃଷକ ସଂଗଠନ ସବୁ ଜାଗାରେ ଗାଁଠୁ ନେଇକି ସବୁ ଜାଗାରେ ପଞ୍ଚାୟତ ସବୁ ଲୋକଙ୍କୁ ନେଇକି ଆମେ ବସିବୁ କ'ଣ ପାଇଁ ନବୀନ ସରକାର ଆଜି ଏତେ ବର୍ଷ ଭିତରେ ବୁଢ଼ାବୁଢ଼ୀଙ୍କ ବାଧ୍ୟତା କ'ଣ ପାଇଁ ବଢ଼ାଉନାହାନ୍ତି ୟାକୁ ନେଇକି ଆଜି ସାମ୍ବାଦିକ ସମ୍ମିଳନୀ ହେଉଛି ଯଦି ଏ ସରକାର ଆମର ଇଏ ଦାବି ନ ଶୁଣିବେ ତାହେଲେ ଗାଁ ଗହଳିରେ ଚାଷୀ ବୁଢ଼ାବୁଢ଼ୀ ଯୁବଛାତ୍ର ସମସ୍ତେ ମାତିବେ ଆଜି ଏ ସରକାରକୁ ଚାଷୀ ଠିଆ କରିଛି ଆଉ ଏ ସରକାରକୁ ଚାଷୀ ଭାଙ୍ଗିଦେବ।